ନାଇଁ ମ୍ୟାଡ଼ାମ ମୁଁ ଜାଣିପାରୁନି ସେ ଭଲରେ ଅଛନ୍ତି ଖରାପରେ ଅଛନ୍ତି କହିପାରିବିନି। ମୁଁ ଆସିଲିଣି 11ଟାରୁ ଆସିଲି, ଆସିକି ଭିତରକୁ ଗଲି, ତାପରେ ଗଲା କହିଲେ ଆପଣ କୁଆଡ଼େ ଆସିଛନ୍ତି? ମୁଁ କହିଲି ଜାଣିପାରୁନାହାନ୍ତି, ମୋ ସ୍ୱାମୀକୁ ଅପହରଣ କଲା କରିଛନ୍ତି, ଜାଣିପାରୁନାହାନ୍ତି କୁଆଡ଼େ ଆସିଛି ବୋଲି ପଚାରୁଛନ୍ତି। ନା କି ଆପଣ କରିଛି? ମୁଁ କହିଲି ବିଏନ୍ସିର ଭଡ଼ାଟିଆ ଗୁଣ୍ଡା। ନା ଆପଣ କାହାକୁ ଭଡ଼ାଟିଆ କ'ଣ କହୁଛନ୍ତି? ମୁଁ ଆପଣମାନଙ୍କୁ କହୁଛି। ହେଠୁ କହିଲେ ମୁଁ କହିଲି ଟିକେ ଛାଡ଼ନ୍ତୁ ଭିତରକୁ ମୋତେ। ନା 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 ଆମେ ତୁମକୁ ଛାଡ଼ିବୁନି କହିକି ମୋ ହାତକୁ ଧରିକି ଟାଣ ଉଠେ କଲେ ମୋତେ ପୁରା ମୋତେ ଚୁଡ଼ି ଫୁଡ଼ି ଭାଙ୍ଗିଦେଲେ। ମାନେ ଏତେ ଜୋରରେ ସ୍ତ୍ରୀ ଲୋକ ଗୋଟେ ଥିଲା ସେ ସିକ୍ୟୁରିଟି ଏତେ ଜୋରରେ ଟାଣିଲା ମାନେ ମୋତେ, ମୁଁ କହିଲି ଏତେ ଜୋରରେ ମୋତେ ଟଣା ଉଠେ କରନି, ମୋତେ ତୁମେ ଚାହିଁଲେ ବି ଏଠି ଉଠେଇ ପାରିବନି। ନା ଆମେ ଗାର୍ଡ଼ ଦେଖିକି ଉଠେଇଦେବୁ। ମୁଁ କହିଲି ଦେଖି ଉଠେଇଲେ ଉଠେଇଲେ କିନ୍ତୁ ଉଠେଇବେ। ତାପରେ ହେଠୁ ଆମ ପିଲା କହିଲେ ନା ଆମ ତାଙ୍କ ସାଙ୍ଗରେ ଲାଗନ୍ତୁନି, ଆମେ ୱେଟ୍ କରିବୁ ସାର୍ଙ୍କୁ ଆମେ ଦେଖାଇବୁ, ଆପଣଙ୍କ ସହିତ ଆମେ କଥା ହେବୁନି, ସାର୍ଙ୍କ ସହିତ କଥା ହେବୁ। ନା ତାହେଲେ ଠିକ୍ ଅଛି 3:30ଟାରେ ସାର୍ଙ୍କ ପାଖ ସାଙ୍ଗେ ଦେଖା ହେବ। ହେଠୁ ମୁଁ 2:30ଟା ହେଲେ ମୁଁ କହିଲି ମୋ ଛୁଆଙ୍କୁ, ହଁ ହଁ ବହୁତ ମିସ୍ବିହେଭିଅର୍ କଲା, ମୋତେ ଘୋଷରା ଘୋଷରା କଲା, ଆମ୍ପୁଡ଼ ଆମ୍ପୁଡ଼ି କହୁଥିଲା, ମାନେ ଚୁଡ଼ି ଫୁଡ଼ି ଭାଙ୍ଗିଦେଲେ ପରା କଲା। ଆଉ ଯେଉଁ ଅନ୍ଧ ହେଇକି ଅନ୍ଧ ଭଳିଆ ରହୁନ ସେମିତି କାହିଁକି ହେଉଛ, ଏମିତି କହିଲା ମୋତେ ପୁରା। ସେ ସିକ୍ୟୁରିଟି କହିଲେ ସେଇ ବିଏନ୍ ସେ ସିକ୍ୟୁରିଟି ଗୋଟେ ଝିଅ ଲେଡ଼ିଜ୍ଟେ ଆଉ ଗୋଟେ ଜେନ୍ ସେ ଯେମିତି ସବୁ ତ ମୁଁ କାହାକୁ ଚିହ୍ନିଛି, ଅନ୍ଧ ମଣିଷ ମୁଁ ଦେଖିପାରୁନି ନା। ସିଏ ତ ଅନ୍ଧ କହିଲେ, ସେ କଥା ତାଙ୍କ କଥା ହେଲା ଆମେ ଅନ୍ଧ ଆମେ ଦେଖିପାରୁନୁ। ସେ କଥା ତୁମେ ତ ଅନ୍ଧ ଅନ୍ଧ ଭଳିଆ ରହୁନ ସେମିତି କାହିଁ ହେଉଛ, ଆଉ ସିସିଟିଭି ଲାଗିଛି, ସିସିଟିଭି ଲାଗିଛି ସେମିତି କାହିଁକି ହେଉଛ? ମୁଁ କହିଲି ସିସିଟିଭି ଲାଗିଲେ କ'ଣ ହେଇଗଲା? ସିସିଟିଭି ମୁଁ ତ କିଛି ଖରାପ କଥା କହୁନି, ମୋ ସ୍ୱାମୀ ପାଇଁ ମୁଁ ଆସିଛି, ତୁମେ ସେମିତି କାହିଁ କରୁଛ ଘୋଷରା ଘୋଷରି କରୁଛ? ଆଜ୍ଞା ହଁ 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 ସେଇଭଳିଆ ଥିଲେ, ସେଇଭଳିଆ ଥିଲେ 3-4 ଜଣ ଥିଲେ, ଜଣେ ନୁହଁ ତ 3-4 ଜଣ ମୋତେ ଘୋଷରା ଘୋଷରି କରିଛି, ମୁଁ ଏକୁଟିଆ, ସେମାନେ 3-4 ଜଣ ପୁଅ ପିଲା 3 ଜଣ, ଝିଅ ପିଲା ଜଣେ। ତାପରେ ଆମକୁ ପୁରା ଲକ୍ କରିଦେଇଥିଲେ, ପୁରା 3 ଘଣ୍ଟା କାଳ ମୋତେ ଲକ୍ କରିଦେଲେ, 12ଟାରୁ 3ଟା କହିଲେ, ସମସ୍ତେ କହିଲେ ଭିତରୁ କାହାକୁ ଛାଡ଼ିବନି କି ଭିତରୁ ଏ ବାହାରୁ କାହାକୁ ଛାଡ଼ିବନି, ହଉଛି ଯିଏ ଆଇ କାର୍ଡ ଦେଖେଇବ ତାକୁ ଭିତରୁ ଛାଡ଼ିବ, ନହେଲେ ଛାଡ଼ିବନି। ମୁଁ କହିଲି ଠିକ୍ ଅଛି, ମୋ ଛୁଆ ମୋବାଇଲ ଥିଲା, ମୋବାଇଲ ନାଇଁ ମୋବାଇଲ ଥିଲା ଯେ ଯୋଗାଯୋଗ କାହା ସହିତ କରିପାରୁନଥିଲି, ଆଉ କରିପାରୁନଥିଲି ଏଇଥିପାଇଁ ଯେ ଭିତରେ ନେଟୱାର୍କ ନଥିଲା ମୋର। ନା ନା କିଛି ଦେଲିନି, ମୁଁ କହିଲି, ମୁଁ କହିଲି ପଇସା ନିଅ, ସେ ଯେଉଁ ସିକ୍ୟୁରିଟି ଥିଲେ ମୁଁ କହିଲି ପଇସା ନିଅ, ସାର୍ ମୋ ପାଇଁ ଟିକେ ବିସ୍କୁଟ ଆଣି, ଛୁଆ ଖାଇବ କାନ୍ଦିଲାଣି ଭୋକ ହେଲାଣି। ନା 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 ଆମେ ଡ୍ୟୁଟିରେ ଅଛୁ, ଆମେ ବିସ୍କୁଟ ଆପଣଙ୍କୁ ଦେଇପାରିବୁନି କି ବାହାରକୁ ଆମେ ଯିବୁନି, ସେମିତି ରୁହନ୍ତୁ। ହଉ ଠିକ୍ ଅଛି ଆମେ ରହିଲୁ। କହିଲି ତମେ ଏଠି ରୁହ, ସେ ଯେତେବେଳେ ଆସିବେ କମିଶନର ମେହେର ଆମେ ତୁମକୁ ଦେଖା କରେଇଦେବୁ। ତାପରେ ଯେମିତି କମିଶନର ମେହେରଙ୍କର ବନ୍ଦ ହେଇଗଲା ମିଟିଂ, ତାଙ୍କୁ ସେପଟେ ବିଦାୟ କରିଦେଲେ, ଆମକୁ ଆଉ ଦେଖା କରେଇଲେନି, କେଉଁ ବାଟରେ ଗେଟ୍ରେ ଗଲେ ସେ କଥା ବି ଆମେ ଜାଣିନୁ। ଏଠୁ ତାପରେ ଏଠୁ ମୁଁ ଗଲି 4 ନମ୍ବର ବିଲ୍ଡିଂ ଉପରକୁ ଗଲି, ଗଲାବେଳକୁ ଜଣେ ସିକ୍ୟୁରିଟି କହିଲେ ତମେ ଏଇଠି ବସ, 4:30 ହେଲେ ସାର୍ ଆସିବେ। ମୁଁ ଠିକ୍ ଅଛି, 4:30 ହେଲେ କହିଲେ ଆମକୁ ସାର୍ ତ କହିଲେ, ସେ ସାର୍ କି କିଏ ମୁଁ କିଣି ଜାଣିଲି, ଜାଳିଟେ କହୁଛନ୍ତି କ'ଣ ଦୋକାନ ବି ଆସିଛନ୍ତି? ହଁ ହଁ 8 ଜଣଙ୍କୁ ଦୋକାନ ଦିଆହେବ। ମୁଁ କହିଲି ମୁଁ ଦୋକାନ ବି ଆସିନି, ମୁଁ ମୋ ସ୍ୱାମୀ ପାଇଁ ଆସିନି। ତମ ସ୍ୱାମୀ? ମୁଁ କହିଲି ହଁ ମୋ ସ୍ୱାମୀ କହିଲେ ଅପହରଣ କରିଛନ୍ତି ବିଏନ୍ସିବାଲା। କହିଲା ନା ନା ଆମେ କେହି ନେଇନୁ, ସେ ଯେଉଁଠି ଅଛନ୍ତି ଭଲରେ ଅଛନ୍ତି। କେମିତି? ମୁଁ କହିଲି କେମିତି ଏମିତି କହିପାରୁନି, ଏପଟେ କହୁଛନ୍ତି ଆମେ ନେଇନୁ, ସେପଟେ କହୁଛନ୍ତି ହେଉଛି ଭଲରେ ଅଛନ୍ତି, ତା ମାନେ ଆପଣ କ'ଣ ମର୍ଡ଼ର କରିଛନ୍ତି କି ବଞ୍ଚେଇକି ରଖିଛନ୍ତି, କ'ଣ କରିଛନ୍ତି ଆମେ କେମିତି ଜାଣିବୁ, ଆଉ ଭଡ଼ାଟିଆ ଗୁଣ୍ଡାକୁ ଲଗେଇ କ'ଣ କରିଛନ୍ତି ଏଇଭଳିଆ? କହିଲେ ଆପଣ କାହିଁ ବାରମ୍ବାର ଭଡ଼ାଟିଆ ଗୁଣ୍ଡା କରିଛନ୍ତି, କ'ଣ ବାଧୁଛି ନା କ'ଣ ଭଡ଼ାଟିଆ ଗୁଣ୍ଡା କଲେ? ମୋ ସ୍ୱାମୀ ନେଇଛନ୍ତି, ମୁଁ 2 ଘଣ୍ଟା ୱେଟ୍ କରୁଛି। ନା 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 ମ୍ୟାଡ଼ାମ ସ୍ୱାମୀ ସହିତ ଯୋଗାଯୋଗ ଏପର୍ଯ୍ୟନ୍ତ ବି ହେଇପାରୁନି, ମୁଁ କହିଲି କେମିତି କ'ଣ କରିବି, ଖାଲି ଫୋନ୍ ନା ମ୍ୟାଡ଼ାମ ମୁଁ ଜାଣିପାରୁନି ସେ ଭଲରେ ଅଛନ୍ତି ଖରାପରେ ଅଛନ୍ତି କହିପାରିବିନି। ନା ଫୋନ୍ ବାଜୁଛି କ'ଣ ହେଇଛି ଭଗବାନ ଜଣା, ମୁଁ କହିପାରିବି ଆମେ ସେତେ କହୁଛନ୍ତି, ଆମେ ଜାଣିନୁ ତାଙ୍କୁ, ଆମେ ନେଇନୁ ଠିକ, ଆଉ କ'ଣ କରିପାରିବା କହୁନାହାନ୍ତି। ମୁଁ ତାଙ୍କୁ କହିଛି ମୋର ମୋର ହିସାବ ନାହିଁ ମ୍ୟାଡ଼ାମ, ଯାହା ହେଲେ 200-300 ଥର ମୁଁ ଫୋନ୍ କଲିଣି, ବହୁତ ଥର ଫୋନ୍ କରୁଛି ମୁଁ। ନା ତାଙ୍କ ଫୋନ୍ ରିଙ୍ଗ ବି ହେଉନି, ଲାଷ୍ଟ ଥର କାଲି ମୁଁ ଆସିଥିଲି 2ଟା ବେଳେ, 7:30ରୁ ଯାଇଥିଲି, 7:30 ବେଳେ ତାଙ୍କୁ ଟଣା ଉଟରା କରିକି ଘୋଷରା କରିକି ନେଉଥିଲେ, ସେଇ ଟାଇମ୍ରେ ବୋଧେ ଫୋନ୍ଟା ଉଠେଇଲେ, କିଛି ଆଉ କହିଲେ ଘୋଘା ଶୁଭୁଥିଲା। ମୁଁ କହିଲି ବୋଧେ ବିଏନ୍ସିର କ'ଣ ଗୋଟେ ପାଟିତୁଣ୍ଡ ହେଉଛି ଆଉ, ସେତିକି ତ ଆଉ। ତାପରେ ବହୁତ ଥର କଲ୍ କରିଛି, ମୋବାଇଲ ଦେଖିବି ଆପଣ ଦେଖିବେ ପୁରା ଆଶ୍ଚର୍ଯ୍ୟ ଯେ ଏତେ ଥର କଲ୍ କରୁଛି। ହଁ ନା ନା ସେ କହୁନାହାନ୍ତି ପରା, ଆମେ ଜାଣିନୁ କହୁଛନ୍ତି, କହୁଛନ୍ତି ଆମେ ଜାଣିନୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।